ପୁରାଣରୁ ଇତିହାସ, ଇତିହାସରୁ ବର୍ତ୍ତମାନ, ପ୍ରାଚୀନ ସଂସ୍କୃତି ଐତିହ୍ୟର ସ୍ଥଳ ସୁବର୍ଣ୍ଣପୁର। ଅଷ୍ଟମକାର ସହର, ମନ୍ଦିର ମାଳିନୀ ସହର ତଥା ଭାରତର ଦ୍ୱିତୀୟ ବାରାଣାସୀ ଭାବରେ ମଧ୍ୟ ପରିଚିତ। ପରଶୁରାମଙ୍କ ଭୂମି ସୋନପୁରରେ ରହିଛି ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ ତଥା ଅଷ୍ଟବିଷ୍ଣୁଙ୍କ ମନ୍ଦିର। ଏହି ଐତିହାସିକ ସୁବର୍ଣ୍ଣପୁରର ଇଷ୍ଟଦେବତା ହେଉଛନ୍ତି ସୁବର୍ଣ୍ଣମେରୁ ମହାଦେବ। ସହରର ପୂର୍ବ ଦକ୍ଷିଣ କୋଣରେ ତେଲ ନଦୀ କୂଳରେ ଏହି ମନ୍ଦିରଟି ଅବସ୍ଥିତ। ଏହି ମହାଦେବଙ୍କ ନାମ ଅନୁସାରେ ସୁବର୍ଣ୍ଣପୁରର ନାମକରଣ ହୋଇଥିବା ଜନଶ୍ରୁତି ରହିଛି। ଏହି ସୁବର୍ଣ୍ଣମେରୁ ମନ୍ଦିର କେବେଠାରୁ ଏଠାରେ ଅବସ୍ଥିତ, ସେ ବିଷୟରେ କୌଣସି ସଠିକ୍ ତଥ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନର ଏହି ମନ୍ଦିରର ବିମାନଟି ସୋନପୁରର ଚୌହାନ ବଂଶୀୟ ରାଜା ଗୋପାଳ ସିଂଦେଓ ତିଆରି କରିଥିବା ବେଳେ ମୁଖଶାଳାଟି ସମ୍ବଲପୁରର ରାଜା ତଥା ପରମ ଶୈବ ଭକ୍ତ ବଳିଆର ସିଂଦେଓ ତିଆରି କରିଥିବା ଜଣାପଡ଼େ। ସୋନପୁରର ରାଜା ପ୍ରତାପରୁଦ୍ର ସିଂଦେଓ ମଣ୍ଡପ ତିଆରି କରିଥିଲେ। ମହାରାଜା ବୀରମିତ୍ର ସିଂଦେଓଙ୍କ ସମୟରେ ମନ୍ଦିରର କାରୁକାର୍ଯ୍ୟର ଅନେକ ପରିବର୍ତ୍ତନ ହୋଇଥିଲା। ସୁବର୍ଣ୍ଣମେରୁ ମନ୍ଦିରର ମୁଖଶାଳାରେ ସୁବର୍ଣ୍ଣପୁରର ଚାରିଜଣ ବିଶିଷ୍ଟ ରାଜାଙ୍କ ମୂର୍ତ୍ତି ସ୍ଥାପିତ ହୋଇଅଛି। ସମସ୍ତ ମନ୍ଦିର ପଛରେ ଥିବା କିମ୍ବଦନ୍ତୀ ଭଳି ଏହି ସୁବର୍ଣ୍ଣମେରୁ ମନ୍ଦିର ତିଆରି ପଛରେ ମଧ୍ୟ ରହିଛି ଏକ ବିଶିଷ୍ଟ କିମ୍ବଦନ୍ତୀ। ଏକ କାହାଣୀ ତଥା କିମ୍ବଦନ୍ତୀ ଅନୁସାରେ, ଏକଦା ନେଉଳିସା ନାମକ ଏକ ବଣିକ ବ୍ୟବସାୟ ଉଦ୍ଦେଶ୍ୟରେ ବୌଦ୍ଧ ରାଜ୍ୟକୁ ଗଲାବେଳେ ବର୍ଷା ହେବାରୁ ଏକ ବରଗଛ ମୂଳେ ଆଶ୍ରୟ ନେଉଥିଲେ। ଏହି ସମୟରେ ବଳଦ ଗାଡ଼ିରେ ଥିବା ନିଜର ବସ୍ତାର ମୁହଁ ଫିଟିଗଲା। ନେଉଳିସା ବସ୍ତାଗୁଡ଼ିକୁ ସିଲେଇ କରିବା ଉଦ୍ଦେଶ୍ୟରେ ପାଖରେ ଥିବା ଏକ ଡାମ୍ଫଣକୁ ଏକ ପ୍ରସ୍ତରରେ ଘଷିଥିଲେ। ଘଷିବା ସମୟରେ ଡାମ୍ଫଣଟି ସୁନାର ଡାମ୍ଫଣରେ ପରିଣତ ହୋଇଥିଲା। ଏହା ଦେଖି ଏହି ପଥରଟି ଏକ ସ୍ପର୍ଶମଣି ହୋଇଥିବା ଭାବି ପାଖରେ ଥିବା ସମସ୍ତ ସାମଗ୍ରୀକୁ ଘଷି ସୁନା କରିଦେଲେ। ଲୋଭବଶତଃ ପଥରକୁ ନେବା ପାଇଁ ମାଟି ଖୋଳିବାରୁ ଏକ ବିରାଟ ପଥର ପାଲଟିଗଲା। ଏଥିରେ ସେ ଆଶ୍ଚର୍ଯ୍ୟ ହୋଇ ମୂର୍ଚ୍ଛା ହୋଇଯାଇଥିଲେ। ବଣିକ ନେଉଳିସା ମୂର୍ଚ୍ଛା ଗଲା ପରେ ସୁବର୍ଣ୍ଣମେରୁ ମହାଦେବ ସ୍ୱପ୍ନରେ ଆସି ନିଜେ ଯେ ସୁବର୍ଣ୍ଣମେରୁ ଏଠାରେ ଲିଙ୍ଗ ରୂପେ ବିରାଜିତ ହୋଇଥିବା କଥା କହିଥିଲେ। ସେହି ସ୍ଥାନରେ ଏକ ଅସୁର ଅବସ୍ଥାନ କରୁଥିବାରୁ ଏବଂ ସେ ଗୋରୁ ଆଦି ମାରି ଖାଇ ଲୋମ ସବୁ ଛାଡ଼ୁଥିବାରୁ ଭୂମିଟି ଅପବିତ୍ର ହୋଇଥିବା କଥା ପ୍ରକାଶ କରିଥିଲେ। ଏହାଛଡ଼ା ସେ ଆଦେଶ ଦେଇଥିଲେ, ବଣିକକୁ ପାଇଥିବା ସୁନାର ଅର୍ଦ୍ଧେକ ବ୍ୟୟରେ ତେଲ ନଦୀ ଅପର ପାର୍ଶ୍ୱ ସୋନପୁରରେ ଏକ ମନ୍ଦିର ତୋଳାଇ ସେଠାକୁ ଦେବଦେବ ମହାଦେବଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ପରେ ଦେବଦେବ ମହାଦେବ ତେଲ ନଦୀର ଅପର ପାର୍ଶ୍ୱରୁ ସୋନପୁରକୁ ବିଜେ କଲାବେଳେ ସୁବର୍ଣ୍ଣ ବୃଷ୍ଟି ହୋଇଥିବା କଥା କୁହାଯାଏ। ଜନଶ୍ରୁତି ଅନୁସାରେ ତେଲ ନଦୀର ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ମହାଦେବ ବିଜେ କଲାବେଳେ ପ୍ରାୟ 2.5 ଦଣ୍ଡ ଯାଏଁ ସୁବର୍ଣ୍ଣ ବୃଷ୍ଟି ହୋଇଥିଲା। ଆଜି ବି ସୋନପୁରର ଅନେକ ଗୃହସ୍ଥଙ୍କ ପାଖରେ ସୁବର୍ଣ୍ଣ ମୁଦ୍ରା ସବୁ ରହିଥିବା ଜଣାପଡ଼େ। ସେମାନଙ୍କ ବିଶ୍ୱାସ, ସୁବର୍ଣ୍ଣ ବର୍ଷାର ସୁବର୍ଣ୍ଣ ଖଣ୍ଡ ସବୁ, ଯାହା ଦେହରେ ତ୍ରିଶୂଳ, ଡମ୍ବରୁ, ବୃଷଭ, ସର୍ପ ଆଦି ଅଙ୍କିତ ହୋଇଛନ୍ତି, ଏହି ସବୁ ସୁବର୍ଣ୍ଣ ଖଣ୍ଡ ହେଉଛି ସେହି ସୁବର୍ଣ୍ଣ ବର୍ଷାର ସୁବର୍ଣ୍ଣ ଖଣ୍ଡ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଭଳି ଏହି ମନ୍ଦିରରେ ମଧ୍ୟ ରହିଛି ଦୁଇ ଗୋଟି ବେଢ଼ା। ଦେବୀ ପାର୍ବତୀ, ଭୈରବ, ଗଣେଶ, କାର୍ତ୍ତିକ, ହରଗୌରୀ, କାଳୀ, ବାଲୁଙ୍କେଶ୍ୱର, ଦତ୍ତାତ୍ରେୟ ଆଦି ଛୋଟ ମନ୍ଦିର ତଥା ପାର୍ଶ୍ୱ ଦେବାଦେବୀ ଭାବରେ ପୂଜା ପାଉଛନ୍ତି। 1916 ମସିହାରେ ମହାରାଣୀ ପାର୍ବତୀ ଦେବୀଙ୍କ ଦ୍ୱାରା ଏକ ପାର୍ବତୀ ମନ୍ଦିରର ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ବିଭିନ୍ନ ପର୍ବପର୍ବାଣି ପାଳିତ ହେଉଥିବା ବେଳେ ଶିବରାତ୍ରି, ଶୀତଳଷଷ୍ଠୀ, ବଡ଼ସିଂହାର ଆଦି ଗୁରୁତ୍ୱପୂର୍ଣ୍ଣ। ଶୀତଳଷଷ୍ଠୀ ଦିନ ସୁବର୍ଣ୍ଣ ମେରୁଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖରଙ୍କ ସହିତ ପାର୍ବତୀ ଦେବୀଙ୍କ ବିବାହ ହୋଇଥାଏ। 108 ଭରିର ସୁବର୍ଣ୍ଣ ନାଗ ପ୍ରତିମା ବରବେଶରେ ବାହାରି ରୂପା ବିମାନରେ ବିଜେ ହୁଅନ୍ତି। ଆଶା, ସୋନପୁରର ଇଷ୍ଟ ଦେବତା ସୁବର୍ଣ୍ଣ ମେରୁଙ୍କ ବିଷୟରେ ଆଜିର ଉପସ୍ଥାପନାଟି ଭଲ ଲାଗିଥିବ। ନମସ୍କାର।